ସୁପ୍ରଭାତମ ପିଲାମାନେ। ଆଜି ଆମେ ଗୋଟେ ନୂଆ ବିଷୟ ଆରମ୍ଭ କରିବା। ନାଁ ହେଲା ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ ତା'ର କାର୍ଯ୍ୟ। ଆମେ ସେଇ ବିଷୟରେ ଆଜି କିଛି ଜାଣିବା। ଏହି ଚିତ୍ର ଦେଖ। ଏହି ଚିତ୍ରରେ ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକର ନାମ ଦିଆହେଇଛି। କ'ଣ କ'ଣ ଦିଆହେଇଛି? ଚେର, କାଣ୍ଡ, ଶାଖା, ଫଳ, ଫୁଲ, ପତ୍ର। ଏମାନଙ୍କୁ କ'ଣ କୁହାଯାଏ ନା ଉଦ୍ଭିଦର ବିଭିନ୍ନ ଅଙ୍ଗ ବୋଲି କୁହାଯାଇଥାଏ। ତୁମେମାନେ ଏ ଚିତ୍ରଟିକୁ ଦେଖ। ଏହା ଗଛର କେଉଁ ଅଙ୍ଗ? ଏହା ହେଉଛି ଗଛର ଚେର। ଚେର କେଉଁଠି ଥାଏ? ଚେର ଉଦ୍ଭିଦର ମୂଳରେ ଥାଏ। ଏହାର କାମ କ'ଣ? ଏହାର କାମ ହେଲା ଯେ ଏହା ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରି ରଖିଥାଏ, ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ ଏବଂ ଆଉ କେତେକ ଉଦ୍ଭିଦ କ'ଣ କରନ୍ତି ନା ତାଙ୍କର ଚେର ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରିଥାନ୍ତି। ଏହା ଥିଲା ଚେରର କାର୍ଯ୍ୟ। ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ କିଛି ଅଛି। ଏକ ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ: ଉଦ୍ଭିଦର ଚିତ୍ର କରି ତା'ର ବିଭିନ୍ନ ଅଙ୍ଗ ଦର୍ଶାଅ। ଦୁଇ ନମ୍ବର, ଚେରର ଦୁଇଟି କାର୍ଯ୍ୟ ଲେଖ।